ନମସ୍କାର, ଜୟ ମା ଶାରଦା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ବଢ଼ିଆ। ଦେଖିପାରୁଥିବେ ଆଜ୍ଞା, ସକାଳେ ଆସି ମୁଁ ଅଫିସରେ ପହଞ୍ଚି ଯାଇଛି। ପାଖାପାଖି 6ଟାରୁ 7ଟା ହେବ। ତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପାର୍ସଲ ଲୋଡ୍ ଅଛି, କିନ୍ତୁ ଆମର ଗୋଟେ ଗାଡ଼ି ଆସିବା ପାଇଁ ଡେରି କରିଲା, କାହିଁକିନା ସେ ଗାଡ଼ି ବାଲା ତ ଦେହ ଭଲ ନଥିଲା। ତ ଦେଖନ୍ତୁ, ଯେତିକି ପାର୍ସଲ ଅଛି ସେଇଥିରେ ନେଇକିରି ମନ ବୁଝେଇ ଦେବା କଥା, ଆଉ କ'ଣ କରିବା? ତ ଏବେ ମୁଁ ଆସିଲି ଆପଣଙ୍କ ମୋ ସାମ୍ନାକୁ। ତ ଆଜି ଜାଣିଥିବେ, ଆଜି ହେଉଛି ଗ୍ରହଣ। ଭାଇ, ଜୀବନର କଳା ପଟେ ଗ୍ରହଣ ବି ପଳେଇଯାଉଛି। କେତେବେଳେ ମଣିଷର କେଉଁ ପରିସ୍ଥିତି ହେଉଛି, ସେଇଟା ଆଜ୍ଞା କେହି ବୁଝିପାରୁନାହାନ୍ତି। କେତେବେଳେ ଗ୍ରହଣ ଆଇଲା, କେତେବେଳେ ହାଣ୍ଡି ଛାଡ଼। ପୁଣି ଆର ଗୋଟେ ଏମିତି ସମୟ ଅଛି, ଠିକ୍ ସମୟରେ ଖାଇବ, ଠିକ୍ ସମୟରେ ହାଣ୍ଡି ଛାଡ଼ କରି। ଦେଖୁନା, ଏପଟେ ମଣିଷ ଖଟି ଖଟି ତାର ଜୀବନର ଭବିଷ୍ୟତ ଅନ୍ଧାର ହେଇଗଲାଣି, କିନ୍ତୁ ସେପଟେ କ୍ୟାଲେଣ୍ଡର ଲେଖା ହେଇଥିବ ଆଜି ଗୁରୁବାର, କାଲି ସଂକ୍ରାନ୍ତି, କାଲି ମାସନ୍ତ, ଏଇ ଦିନ ଗ୍ରହଣ ଛାଡ଼ିବ, ଏଇ ଦିନ ଗ୍ରହଣ ଲାଗିବ, ହାଣ୍ଡି ଛାଡ଼ ହବ, ପୁଣି ଠିକ୍ ସମୟରେ ଛାଡ଼ିବ, ପୁଣି ଠିକ୍ ସମୟରେ ଖାଇବ। ଦେଖ, ମଣିଷ ତ ମଣିଷ, ଆଉ ଖଟିବ ତ କେତେ ଖଟିବ? ତଥାପି ମୋର ପାର୍ସଲ ଆଜି ଏତିକି ଅଛି। ଯାହା ହଉ, ଭାଇ ଆମର ସ୍କାନିଂ କରୁଛନ୍ତି। ଘରେ ବି ମୋର କାମ ଚାଲିଛି, ତ ଫିଲ୍ଡକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ମଣିଷ ଜୀବନଟା ତ ଏମିତି ରାସ୍ତା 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 ଖାଲି କଟିଯାଉଛି। ନା ଖୁସି ହବାର ଅଛି, ନା ମଣିଷ ଦୁଃଖ ହବାର ଅଛି, ନା ମୌନ ହବାର ଅଛି କିଛି କାହାକୁ। ତ ଦେଖିଲି ଆକାଶଟା ଏତେ ବଢିଆ ଦେଖାଯାଉଛି ଆଜି ଗ୍ରହଣରେ। ହେ ପ୍ରଭୁ ହେ, କିଛି ଟଙ୍କା ଦିଅ, ମୋ କତିରେ ପେଟ୍ରୋଲ ପକେଇବି। ଆକାଶଟା ତ ଏତେ ବଢିଆ ଦେଖାଯାଉଛି। ତ ସୂର୍ଯ୍ୟଦେବ ସେସବୁ କହିଲେ, ନା ରେ ବାବା ନା, ତତେ ପଇସା। ତ ସନ୍ଧ୍ୟା ବୁଲିଗଲା। ଏବେ ଦେଖନ୍ତୁ, ଗ୍ରହଣ ଲାଗିଛି। ତ କାଲି ଦେଖା ଆପଣମାନଙ୍କ ସାଙ୍ଗେ।